ତାହେଲେ ଆସ ପିଲେ ଆସ ଯିବା ଉପପାଦ୍ୟ ଏକକୁ। ଉପପାଦ୍ୟ ଏକର ସାମାନ୍ୟ କଥନ କ'ଣ ଦେଖ ପିଲେ, ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି ତୁମକୁ, କ'ଣ କହିଛି ଦେଖ। ଗୋଟିଏ ତ୍ରିଭୁଜର ତ୍ରିଭୁଜଟେ କଲେ, ଗୋଟିଏ ତ୍ରିଭୁଜର ଗୋଟିଏ ତ୍ରିଭୁଜର ଏକ ବାହୁ ସହ, ମନେକର ବିସି ବାହୁଟା ନେଲେ, ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର କରି ଅଙ୍କିତ ସରଳରେଖା, ମାନେ ଏଇ ସରଳରେଖାଟା, ମନେକର ଏଇ ସରଳରେଖା ନାଁ ଦେଲି ମୁଁ ଏଲ। ଗୋଟିଏ ତ୍ରିଭୁଜର ଏକ ବାହୁ ସହ, ମନେକର ବିସି ବାହୁ ସହ ସମାନ୍ତର କରି ଅଙ୍କିତ ସରଳରେଖା, ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ। ତ୍ରିଭୁଜର ଏକ ବାହୁ ସହ, ମାନେ ବିସି ବାହୁ ସହ ସମାନ୍ତର କରି ଅଙ୍କିତ ସରଳରେଖା, ମାନେ ଏଲ, ଅନ୍ୟ ଦୁଇ ମାନେ ଏ ବି ଆଉ ଏସିକୁ ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କଲେ, ଛେଦ ବିନ୍ଦୁଠାରେ, ମାନେ ଛେଦ ବିନ୍ଦୁ କିଏ ଏକ୍ସ, ଏଠି ଛେଦ ବିନ୍ଦୁ କିଏ ୱାଇ, ଛେଦ ବିନ୍ଦୁଠାରେ ବାହୁଗୁଡ଼ିକ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି। ତାହେଲେ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି ମାନେ ପ୍ରାମାଣ୍ୟ କ'ଣ ହେବ, ତାହେଲେ ଏଠି ବିଭାଜିତ ହେଉଛନ୍ତି କ'ଣ, ଏଏକ୍ସ ଆଉ ବିଏକ୍ସ, ତାହେଲେ ଏଏକ୍ସ ଆଉ ବିଏକ୍ସର ଅନୁପାତ ଇଜ୍ ଇକ୍ୱାଲ୍ ଟୁ ଏ ୱାଇ ଆଉ ସି ୱାଇର ଅନୁପାତ, ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦତ୍ତ କ'ଣ ହେବ ନା, ତ୍ରିଭୁଜ ଏ ବି ସିରେ ବି ସି ବାହୁ ସହ ସମାନ୍ତର କରି ଅଙ୍କିତ ସରଳରେଖା ଏଲ୍ ଏ ବିକୁ ଏକ୍ସ ବିନ୍ଦୁରେ ଏସିକୁ ୱାଇ ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ ହେଲା ଏ ଏକ୍ସ ବାଇ ବି ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏ ୱାଇ ବାଇ ସି ୱାଇ। ଆଉ ଥରେ କହୁଛି ସାମାନ୍ୟ କଥାଟା, ତ୍ରିଭୁଜ ଏ ବି ସି ଗୋଟିଏ ତ୍ରିଭୁଜରେ ଏକ ବାହୁ ସହ ସମାନ୍ତର କରି ଅଙ୍କିତ ସରଳରେଖା, ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଛେଦ ବିନ୍ଦୁଠାରେ ବାହୁଗୁଡ଼ିକ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି, ମାନେ ଏ ଏକ୍ସ ବାଇ ବି ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏ ୱାଇ ବାଇ ସି ୱାଇ। ଦେଖ ପିଲେ, ପ୍ରମାଣଟା ବହୁତ ସହଜ, କେମିତି ଏଇଠି ଦେଖ, ମୁଁ ବର୍ତ୍ତମାନ ଯେଉଁ କଥାଗୁଡ଼ା ତୁମକୁ କହିଛି ସେଇ କଥାଗୁଡ଼ା ତୁମେ ଶିଖିଥିବା ଦରକାର। ମନେକର ମୁଁ ଏଇଠି ବି ୱାଇ ଅଙ୍କନ କରିଦେଲି, ବି ୱାଇ ଅଙ୍କନ କରିସାରିଲା ପରେ ଅଙ୍କନ ଅଛି, ତୁମେ ଅଙ୍କନ କରିବ ବୁଝିବ ବୋଲିକି, ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର, ଏ ଏକ୍ସ ୱାଇ ଗୋଟେ ଆଉ ଗୋଟେ ହେଉଛି ବି ଏକ୍ସ ୱାଇ। ଏକ୍ସ ୱାଇର ଏକ୍ସ ୱାଇ ଏକ୍ସ ୱାଇର ଭୂମି ଯଦି ଆମେ ଏ ଏକ୍ସ ନେବା, ବି ୟାର ଭୂମି ଯଦି ଆମେ ବି ଏକ୍ସ ନେବା, ତାହେଲେ ଗୋଟେ ସରଳରେଖାରେ ଅବସ୍ଥିତ, ସାଧାରଣ ଶୀର୍ଷ ବିନ୍ଦୁ କିଏ ୱାଇ, ତାହେଲେ ଏଇ ଦୁଇଟା ତ୍ରିଭୁଜ ବର୍ତ୍ତମାନ କ'ଣ ହେବ, ସମ ଉଚ୍ଚତା ବିଶିଷ୍ଟ ହେବ, ତାହେଲେ ଦୁଇ ଜଣଙ୍କର କ୍ଷେତ୍ରଫଳ ଅନୁପାତ ବର୍ତ୍ତମାନ କେତେ ହେଇଗଲା ନା, ଏ ଏକ୍ସ ବାଇ ବି ଏକ୍ସ, ଇଏ ଗଲା। ଠିକ୍ ସେମିତି ଏ ୱାଇ ଆଉ ସି ୱାଇ ବାହାର କରିବା ପାଇଁ ଆମେ କ'ଣ କରିବା ନା, ସି ୱାଇ ଅଙ୍କନ କରିବା। ସି ୱାଇ ଅଙ୍କନ କଲେ କେଉଁ ଦୁଇଟା ତ୍ରିଭୁଜ ନେବା ନା, ଏ ଏକ୍ସ ୱାଇର ଏ ଏକ୍ସ ୱାଇ ନେବା ଆଉ ଗୋଟେ ସି ଏକ୍ସ ୱାଇ ନେବା। ଏ ଏକ୍ସ ୱାଇର ଭୂମି ଯଦି ଆମେ ଏ ୱାଇ ନେବା, ସି ଏକ୍ସ ୱାଇର ଭୂମି ଯଦି ଆମେ ସି ୱାଇ ନେବା, ସାଧାରଣ ଶୀର୍ଷବିନ୍ଦୁ କିଏ ହେଲା, ଏକ୍ସ, ତେଣୁ ଦୁଇଟା ଯାକ ସମ ଉଚ୍ଚତା ବିଶିଷ୍ଟ ହୋଇଗଲା, ତାହେଲେ କ୍ଷେତ୍ରଫଳ ଅନୁପାତ କିସ ହେବ ନା, ଭୂମିର ଅନୁପାତ ସହିତ ସମାନ ହେବ, ତାହେଲେ ଏ ୱାଇ ବାଇ ସି ୱାଇ ହେଲା। ବର୍ତ୍ତମାନ ଏଇ ଦୁଇଟାକୁ ଆମକୁ ସମାନ କରିବାର ଅଛି, ଏଇ ଦୁଇଟାକୁ, ଏଇ ଦୁଇଟା ସମାନ କରତେ ହେଲେ ଏଇ ଦୁଇଟା ସମାନ କରତେ ହେବ। ଦେଖ ଏଠି ଉପରେ କିଏ ଅଛି, ଏ ଏକ୍ସ ୱାଇ, ଏଠି ଉପରେ କିଏ, ଏ ଏକ୍ସ ୱାଇ, ବଟ୍ ଏଠି ତଳେ ବି ଏକ୍ସ ୱାଇ ଅଛି, ଏଠି ସି ଏକ୍ସ ୱାଇ ଅଛି, ଏଇ ଦୁଇଟା ସମାନ ହେବା ଦରକାର। କିନ୍ତୁ ଭଲକି ଲକ୍ଷ୍ୟ କରି ଦେଖ, ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇକୁ ଦେଖ, ବି ଏକ୍ସ ୱାଇର ଭୂମି ଯଦି ଆମେ ଏକ୍ସ ୱାଇ ନେବା, ସି ଏକ୍ସ ୱାଇର ଭୂମି ବି କିଏ ନେବା, ଏକ୍ସ ୱାଇ, ଏକ୍ସ ୱାଇ ନେଲେ, ଏବଂ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇର ଭୂମି ଯଦି ଏକ୍ସ ୱାଇ ହେଲା, ତାହେଲେ ଦୁଇ ଜଣ ଯାକ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ଆମେ ଲେଖିପାରିବା ଏହାର କ୍ଷେତ୍ରଫଳ ସମାନ, ଏହାର ଲେଖିବା, କିନ୍ତୁ ଲେଖିବାକୁ ପଡ଼ିବ, ବି ଏକ୍ସ ୱାଇ ଓ ସି ଏକ୍ସ ୱାଇର ଏକା ଭୂମି ଏକ୍ସ ୱାଇ ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ଏଇଟା ବର୍ତ୍ତମାନ ଚେଞ୍ଜ କରିଦେବା, ତାହେଲେ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ଲେଖିଦେଲେ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହୋଇଗଲା ଏ ୱାଇ ବାଇ ସି ୱାଇ। ତାହେଲେ ଏଇଟାକୁ ଆମେ ଏକ ନେଇଥିବା, ଏଇଟାକୁ ଆମେ ଦୁଇ ନେଇଥିବା, ତାହେଲେ ଏକ ଓ ଦୁଇରୁ ଆମେ ପାଇବା ଏ ଏକ୍ସ ବାଇ ବି ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏ ୱାଇ ବାଇ ସି ୱାଇ। ତାହେଲେ ମୁଁ ଛାଡ଼ିଲି କେଉଁଠି ନା, ଅଙ୍କନ କରିବ କ'ଣ ନା, ସି ଏକ୍ସ ବି ୱାଇ ଅଙ୍କନ କରାଯାଉ, ଆଉ ଛାଡ଼ିଲି କ'ଣ ନା, ଏଇଠି ମଝିରେ ଲେଖିବାକୁ ପଡ଼ିବ, ଯେଟା ମୁଁ ତୁମକୁ ଶିଖେଇଛି ଆଗରୁ, ଲେଖିବ ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇର ଭୂମି ଏ ଏକ୍ସ ଓ ବି ଏକ୍ସ ଗୋଟିଏ ସରଳରେଖାରେ ଅବସ୍ଥିତ,
साधारण शीर्षबिंदु वाई तेणु से माने सम उच्चता विशिष्ट तेणु इम्प्लाइज इटा एटी जमती लिखिल एटी सेमती लिखिब एवं एटी भी लिखा पड़ो त्रिभुज बी एक्स वाई त्रिभुज सी एक्स वाई एका भूमि एक्स वाई एका सामांतर रेखा मध्य उपस्थित क्षेत्रफल सामान आगुड़ा सब मैथमेटिकल एमती लिखले यहाँ प्रमाण हम।